यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मनं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि जुगे जुगे। भरत वंशी हे भारत कहुची शुण देई चित जेउ जेउ समयरे ही धर्मर हानि होइथाई जेबे अधर्म बढ़ी चाले तेबे निजकु सृष्टि करे एथिरे अछि जोग तत्व शुणिबा होई स्थिर चित्त ए जोगी जन हृदय कथा अन्य अर्थ जे हेब वृथा जोगी साधने रही थाई अनेक काल बीती जाई इंद्रिय वश न हुअन्ति अधर्मे तृपति लभन्ति न हुए आत्मा दर्शन जोगीଙ୍କ ଭାଙ୍ଗି ଯାଏ ମନ ପ୍ରଭୁଙ୍କୁ ଜଣାଏ କରୁଣେ ଲୋତକ ପୂରିତ ନୟନେ ଇନ୍ଦ୍ରିଏ ଅଧର୍ମେ ଚାଲନ୍ତି ଆତ୍ମା ଦର୍ଶନ ନ କରାନ୍ତି ଯୋଗୀଏ ଏପରି କଷଣ ଜାଣି ସେ ଆତ୍ମା ନାରାୟଣ ନିଜକୁ ପ୍ରକଟ କରାନ୍ତି ହୃଦୟ ପଦ୍ମରେ ଦିଶନ୍ତି କେହି କହେ ତ୍ରିକୁଟି ସନ୍ଧି ବେଦେ ହୃଦ ବୋଲି ପ୍ରସିଦ୍ଧି ଏତହୁ ଯୋଗୀ ହୁଏ ଧନ୍ୟ କରଇ ଆତ୍ମା ଦର୍ଶନ ଲଭଇ ଅଚିରେ ନିର୍ବାଣ ପୁରଇ ଅଭିଳାଷ ମାନ ସାଧକ ରହିଛନ୍ତି ଯେତେ ତାଙ୍କରି ଉଦ୍ଧାର ନିମନ୍ତେ ଦୃଷ୍ଟଙ୍କୁ ଦଳ ନ କରିନ ଧର୍ମ ସ୍ଥାପନେ ଦେଇ ମନ ମୁଇଁ ଯେ ପ୍ରତ୍ୟେକ ଯୁଗରେ ନିଜକୁ ପ୍ରକାଶିତ କରେ ଏହାର ଅର୍ଥ ଦେବା କହି ତତ୍ୱରେ ପୁରୀ ଅଛି ଏହି ଯୋଗ ସାଧନ ସମୟରେ ଇନ୍ଦ୍ରିଏ ନ ରହି ବସରେ ଯୋଗୀ କନ୍ଦାଇ ମାରନ୍ତି ବିଷୟାର ସେ ରମୁଥାନ୍ତି ଏମନ୍ତ ବହୁ କାଳ ଯାଏ ଇନ୍ଦ୍ରିୟ କେବେ ବସ ନୁହେଁ ତହୁଁ ସେ ଆତ୍ମା ଭଗବାନ ଇନ୍ଦ୍ରିୟ ପ୍ରକୃତି ନାଶୀଣ ଯୋଗୀଙ୍କୁ ଦର୍ଶନ କରାନ୍ତି ଆପଣା ଅବତାର ମୂର୍ତ୍ତି ଯୋଗ ଧର୍ମ କରି ସ୍ଥାପନ ରଖନ୍ତି ଯୋଗୀର ସମ୍ମାନ ଯୋଗୀ ହୋଇଯାଏ ଉଦ୍ଧାର ଲଭଇ ମୁକ୍ତିର ଫଳ ଏପରି ଯୁଗେ ଯୁଗେ ଚାଲେ ମୁନିର ହୃଦୟ କନ୍ଦରେ ନିଜ ସ୍ୱରୂପକୁ ଦେଖାନ୍ତି ସାଧକେ ନିର୍ବାଣ ଲଭନ୍ତି ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତଂ ଦେହିଂ ପୁନର୍ଜନ୍ମ ନୈତି ମାମେତି ସ୍ୱର୍ଜୁନମ୍ ମୋ ଜନ୍ମ କର୍ମ ଦିବ୍ୟ ବୋଲି ତତ୍ତ୍ୱଜ୍ଞାନରେ ଜାଣିପାରି ଦେହ ଛାଡ଼ଇ ଯେଉଁ ଜନ ପୁଣି ସେ ନ ଲଭେ ଜନମ ଆମ୍ବର ସ୍ୱରୂପେ ରହଇ ଏକଥା ବୁଝ ପାର୍ଥ ତୁହି ଏହାକୁ କହିବା ବୁଝାଇ ଆତ୍ମାଜ୍ଞାନର ତତ୍ତ୍ୱ ଏହି ପ୍ରଭୁଙ୍କ ଜନ୍ମ କର୍ମ ଯେତେ ଦେଖା ନ ଯାଏ ଚର୍ମ ନେତ୍ରେ ଯୋଗ ଆସନ ସମାଧିରେ ଦେଖନ୍ତି ତତ୍ତ୍ୱ ଜ୍ଞାନୀ ନରେ ଦେହ ଅଛି କି ନାହିଁ ଏହା ଜାଣିପାରନ୍ତି ନାହିଁ ତାହା ସେ କାଳେ କରନ୍ତି ଦର୍ଶନ ହୃଦୟ ଆତ୍ମା ଭଗବାନ ଦେଖନ୍ତି ଦିବ୍ୟ କଳେବର ଅନନ୍ତ ଜ୍ୟୋତି ଭରପୁର ସିଏ ଆକାର ଅଣାକାର ଯୋଗୀର ନିମନ୍ତେ ଆକାର ଯୋଗ ମାର୍ଗରେ ଯିଏ ଯାଏ ସାକାର ରୂପ ଗୋଟି ପାଏ ଦେଖଇ ପ୍ରଭୁଙ୍କ ଜନମ ପ୍ରକଟ ହୁଅନ୍ତି କେଶନ ପୁଣି ଦେଖନ୍ତି ତାଙ୍କ କର୍ମ ମହିମଣ୍ଡଳର ଭିଆଣ ଏପରି ଜନ୍ମ କର୍ମ ନିତ୍ୟ ଏପରି ଜନ୍ମ କର୍ମ ଦିବ୍ୟ ଯୋଗୀ ଲଭଇ ମହାଭାବମ୍ ଏମନ୍ତ ଦର୍ଶନ କରିଣ ନ ହୁଏ ତାର ପୁନର୍ଜନ୍ମ ସେ ସ୍ୱୟଂ ବ୍ରହ୍ମ ହୋଇଯାଏ ଆମ୍ବ ସ୍ୱରୂପେ ରହିଥାଏ ଏପରି କହିଲେ ଅର୍ଜୁନ ତୁମ୍ଭେ ହୋଇବ ଆମ୍ବ ସମ ତୁମ୍ଭେ ହୋଇବ ଭଗବାନ
ସୃଷ୍ଟିକୁ କରିବ ଅଧୀନ। ତୁମ୍ଭରି ଆଜ୍ଞାରେ ସଂସାର ହେବ ନିଶ୍ଚୟ ଚଳ ପ୍ରଚଳ। ସର୍ଜନା ପାଳନ ସଂହାର ତୁମ୍ଭେ କର୍ତ୍ତା ହେବ ଏହାର। ନିଷ୍କାମ କର୍ମ ଯୋଗ ଯାହା କରିପାରିଲେ ବୁଝ ଏହା। ବିତରାଗ ଭୟ କ୍ରୋଧ ମନ୍ମୟା ମାମୁପାସିତା। ବହବ ଜ୍ଞାନ ତପସା ପୂତା ମଭାବମାଗତା। ଆସକ୍ତି ଭୟ କ୍ରୋଧ ମାନ ସର୍ବଦା କରିଣ ବର୍ଜନ। ଏକାଗ୍ର ଚିତ୍ତେ ଆମ୍ଭଠାରେ ଶରଣାପନ୍ନ ହୋଇ ଚେଇବାରେ। ଏମନ୍ତ ବହୁ ବ୍ୟକ୍ତି ଜ୍ଞାନ ତପସ୍ୟା କରି ଆଚରଣ। ସେମାନେ ହୋଇଣ ପବିତ୍ର ଆମ୍ବ ସ୍ୱରୂପକୁ ପ୍ରାପତ। ହୋଇଅଛନ୍ତି ଅତୀତରେ କହିଲୁ ଏହା ତୁମ୍ଭଠାରେ। ଏକଥା ବୁଝାଇ କହିବା ମନରୁ ସଂଶୟ ଫେଡ଼ିବା। ଯୋଗ ଯେ ସାଧନରେ ଥାଇ ଭୟ କ୍ରୋଧାଦି ଶୂନ୍ୟ ହୋଇ। ପ୍ରାଣରେ ଲଗାଇଣ ମନ ପ୍ରଲୟରେ କରେ ଧ୍ୟାନ। ପଶଇ ଆତ୍ମାରେ ଶରଣ ତପସ୍ୟା ଚାଲେ ଦିନୁ ଦିନ। ଏତହୁଁ ପବିତ୍ର ହୁଅନ୍ତି ଦର୍ଶନେ ଆଗ୍ରହ ରଖନ୍ତି। ଏକାଳେ ଆତ୍ମା ନାରାୟଣ ଦିଅନ୍ତି ଯୋଗୀଙ୍କୁ ଦର୍ଶନ। ଏଣୁ ସେ ଆତ୍ମା ସ୍ୱରୂପରେ ରହନ୍ତି ଆତ୍ମା କୃପା ବଳେ। ଜୀବ ପରମ ଯେ ଅଭିନ୍ନ ଏହା ଜାଣନ୍ତି ଋଷିଗଣ। ସ୍ୱୟଂ ହୁଅନ୍ତି ଭଗବାନ ଜଗତ କରନ୍ତି ଭିଆଣ। ଋଷି ହିଁ ସ୍ୱୟଂ ଯୋଗେଶ୍ୱର ଏ ବାଣୀ ପାଷାଣର ଗାର। ଅତୀତ ଯୁଗରୁ ଏମାନେ ବ୍ୟାପୀ ଅଛନ୍ତି ତ୍ରିଭୁବନେ। ଆତ୍ମା ସ୍ୱରୂପରେ ଅଛନ୍ତି ଏହାଙ୍କୁ କେହି ନ ଜାଣନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ମମ ମର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଶୁଣ ହେ ପୃଥାଙ୍କ ନନ୍ଦନ ଯାହା କହୁଛି ଦେଇ ମନ। ଯେଉଁ ସାଧନ ଯେଉଁ ପରି ଜାଣନ୍ତି ସମର୍ପଣ କରି। ଆମ୍ଭେ ତା ଶ୍ରଦ୍ଧା ଅନୁସାରେ କୃପା ଯେ କରୁ ତାହାଠାରେ। ଏଣୁ ଆମ୍ଭ ମାର୍ଗେ ଚଳନ୍ତି ଯେତେକ ମନୁଷ୍ୟ ଅଛନ୍ତି। ବୁଝାଇ କହିବା ଏକଥା ଯୋଗ ବିଜ୍ଞାନ ମହାନତା। ସାଧକ ସାଧନା କରଇ ଏହାକୁ ଯୋଗ ବୁଝାଯାଇ। ଯୋଗୀ ଜନ ଯେଉଁ ପ୍ରକାରେ ନିଷ୍କାମ କର୍ମ ଯୋଗ କରେ। ଯେଣୁ ଶ୍ରଦ୍ଧା ଥାଏ କର୍ମରେ ଶ୍ରଦ୍ଧାରୁ ଆତ୍ମା କୃପା ମିଳେ। ଆତ୍ମା କୃପା ଯାହା ଅଟଇ ପ୍ରଭୁଙ୍କ ଉପକାର ସେଇ। ବିପଦ କାଳରେ ଡାକିଲେ ଉଦ୍ଧାର କରନ୍ତି ଶ୍ରଦ୍ଧାରେ। ରହନ୍ତି ନିତ୍ୟ ଅନୁକ୍ଷଣେ ଯୋଗୀର ବିଘ୍ନ ବିନାଶନେ। ଛାୟା ସଙ୍ଗେ ଛାୟା ଯେପରି ସେପରି ଯୋଗୀ ପାଶେ ହରି। ଆମ୍ଭେ ଯେହେତୁ ଯୋଗେଶ୍ୱର ଏଣୁ ଆମ୍ଭ ଯୋଗ ମାର୍ଗର। ଅନୁସରଣ ଯେ କରନ୍ତି ସକଳ ନୀତି ଆଚରନ୍ତି। ଯାହାର ରହିଛି ମହିମା ସତ୍ୟ ଅସ୍ତେୟ ଦୟା କ୍ଷମା। କେତେକ ମାନବ ଅଛନ୍ତି ସାଧନ କର୍ମେ ରହିଛନ୍ତି। ସେମାନେ ପାଇବେ ଉଦ୍ଧାର ଏକଥା ଦୃଢ଼େ ଚିତ୍ତେ ଧର।